Hi friends, good evening, ଶୁଭ ସନ୍ଧ୍ୟା। ମୋ ଗାଁ ରାସ୍ତାରେ ଚାଲୁ ଚାଲୁ ଗୋଟେ ଗୋମାତାକୁ ପାଇଲି ବାଟରେ। ସିଏ ତାର ମାଆକୁ ହରାଇ ଦେଇଛି। ଛୋଟ ବାଛୁରୀଟିଏ। ଦେଖନ୍ତୁ, ତା ମାଆକୁ ସେ ଖୋଜି ଖୋଜି, ପାଟି କରି କରି ସିଏ ଏପଟେ ଆସୁଛି। ଦେଖୁଛନ୍ତି, ଇଏ ହେଉଛି ଛୋଟ କୁନି ବାଛୁରୀଟିଏ। ସିଏ ତା ମା ଠାରୁ ଅଲଗା ହେଇଯାଇଛି ଏବଂ ତା ମାଆକୁ ସେ ଖୋଜି ଖୋଜି ଏପଟେ ପହଞ୍ଚି ଯାଇଛି। ମୋ ଗାଁ ରାସ୍ତା ଦେଇ ମୁଁ ବୁଲୁଥିବା ସମୟରେ ମୁଁ ଆକୁ ପାଇଲି। ତ ବର୍ତ୍ତମାନ ମୁଁ କେଉଁ ପଟୁ ସିଏ ଆସିଛି, ତାକୁ ସେପଟେ ମୁଁ ନେବି ଖେଦେଇକି। ଦେଖୁଛନ୍ତି, କୁନି ବାଛୁରୀଟିଏ। ଭିଲେଜ ଏରିଆ, ଭିଲେଜ ପରିବେଶ ଭିତରେ ଘର ଆମର। ଆଉ ଟାଉନରେ ରହିବାର ଆନନ୍ଦ ଆଉ ଗୋଟେ ଭିଲେଜ ଏରିଆ ରହିବାର ଆନନ୍ଦ ବହୁତ ଡିଫରେଣ୍ଟ। ଇଏ ହେଉଛି ମହାଦେବଙ୍କର ପ୍ରିୟ ବୃକ୍ଷ, ନାଗେଶ୍ୱର ବୃକ୍ଷ। ଆଉ ଶିବ ବାବାଙ୍କ ପ୍ରିୟ ଫୁଲ, ଏହାର ଫଳ ଅଛି। ଦେଖୁଛନ୍ତି ଆପଣମାନେ, ମୋ ଗାଁ ରାସ୍ତାର ଠିକ୍ ଟର୍ଣ୍ଣିଂ ପାଖରେ ଏଇ ବୃକ୍ଷଟି ରହିଛି। ଆଉ ଏପଟେ ଯେଉଁ ଦେଖୁଛନ୍ତି, ଏଇଟା ଆମର ସାନବେଳୁ ତଥା ଏଇ ଘରଟି ଆମେ ଦେଖୁଛୁ। ଇଏ ହେଉଛି ମହାରାଣୀ ତକତ କୁମାରୀ ବା ମହାରାଜା କି କିଏ ୟାକୁ ପ୍ରତିଷ୍ଠା କରିଥିଲେ, ଆମକୁ ଜଣା ନାହିଁ। ତଥାପି ଆମେ ଜାଣିଛୁ, ମହାରାଣୀ ତକତ କୁମାରୀ ଏଇ ଘରଟି ସେ 1930ରୁ 1940 ଭିତରେ ସେ ବନେଇଥିଲେ। ତ ବର୍ତ୍ତମାନ ତାହା ଭଗ୍ନାବଶେଷ ଅବସ୍ଥାରେ ଥିବାରୁ ଭାଙ୍ଗି ଯାଇଛି। ଆଉ ପରେ ପରେ କେହି ଜଣେ ବ୍ୟକ୍ତି ଆକୁ ରିଡେଭଲପମେଣ୍ଟ କରୁଛନ୍ତି। ଭିତରେ ସୁଇମିଂ ପୁଲ୍ ରହିଛି, ଘରଟି ରହିଛି, ବହୁତ ଭିତରେ ଆହୁରି ଘର ରହିଛି। ଡେଭଲପମେଣ୍ଟ ଜାରି ରହିଛି। ଏହା ଏଥିରେ କହିବାର କିଛି ନାହିଁ। ଆପଣମାନଙ୍କ ସହିତ କିଛି ମୁହୂର୍ତ୍ତ ବିତେଇ ଦେଲି ଏହି ଭିଡ଼ିଓ ମାଧ୍ୟମରେ। Thank you friends. ପୁଣି ଥରେ ଶୁଭ ସନ୍ଧ୍ୟା।